ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ମୋ ଭଳି ଜଣେ ସାଧାରଣ ସାମାଜିକ କାର୍ଯ୍ୟକର୍ତ୍ତାରେ ଅନେକ ପ୍ରଶ୍ନ, ଅନେକ ବିଚାର ଜନ୍ମ ହେଉଛି। ରାମ ଭକ୍ତ, ପବନ ପୁତ୍ର, ବାହୁବଲି ଶ୍ରୀ ହନୁମାନଙ୍କ ପୂଜା ଆଜି ଦିନରେ କେମିତି କରିବା ଉଚିତ? ସପରିବାର ମନ୍ଦିର ଦର୍ଶନ କରିବା, ଆରତୀ ଯଜ୍ଞ କରିବା, ବଡ଼ ଶୋଭାଯାତ୍ରା ବାହାର କରିବା, ବଡ଼ ସଭାର ଆୟୋଜନ କରିବା, ଆଖଡ଼ା ଦ୍ୱାରା ଶକ୍ତି ପ୍ରଦର୍ଶନ କରିବା, କ'ଣ ଏହା ପର୍ଯ୍ୟାପ୍ତ? ପୁନରେବ ଜାୟତେ ଇତି ପୂଜା। ପୂଜା ଅର୍ଥାତ୍ ତାଙ୍କ ଭଳି ବନିବା, ତାଙ୍କ ଭଳି ବନିବାର ପ୍ରୟାସ କରିବା। ଶ୍ରୀ ହନୁମାନଙ୍କର ଏଭଳି କ'ଣ କ'ଣ ଗୁଣ ଥିଲା, ଯାହାଦ୍ୱାରା ତାଙ୍କୁ ଭକ୍ତରୁ ଭଗବାନ ଆମେ ଉଦ୍ବୋଧନ କରୁ? ମହାବଲୀ ହନୁମାନ ଭଗବାନ ଶିବଙ୍କ ରୁଦ୍ରାବତାର ଥିଲେ। ଅହି ରାବଣ ବଧକାରୀ, ବଲଶାଳୀ, ସଙ୍କଟମୋଚକ ଥିଲେ। ମନ ଓ ପବନ ବେଗରେ ଗତିମାନ ପବନ ପୁତ୍ର, ଦ୍ରୋଣଗିରି ପର୍ବତକୁ ଧାରଣ କରିବାର କ୍ଷମତାବାନ ବୀର, ନିଜ ବୁଦ୍ଧିରେ ସୁରସାକୁ ହରାଇ ସମୁଦ୍ର ଲଙ୍ଘନ କରି ଅଶୋକ ବାଟିକାରେ ସୀତାଙ୍କୁ ସନ୍ଧାନ କରି ମୁଦ୍ରିକା ପ୍ରଦାନ କରିବା ଭକ୍ତ, ଏକା ସ୍ୱର୍ଣ୍ଣଲଙ୍କାକୁ ଛାରଖାର କରିବା ମହାବୀର ହନୁମାନ। ଏହିଭଳି ସର୍ବଶକ୍ତିମାନ, ଗୁଣବାନ ହୋଇଥିବା ସୁଦ୍ଧା ଅତି ବିନମ୍ରତାରେ ତାଙ୍କୁ ପଚାରିଲେ ସେ ନିଜର ପରିଚୟ ଦେଉଥିଲେ, ମୁଁ ଶ୍ରୀରାମ ଦୂତ, ମୁଁ ରାମ ଭକ୍ତ। ଏହି ପରିଚୟ ସେ ଦେଉଥିଲେ। ନିଜର ସମସ୍ତ ଶକ୍ତି ଓ ସେ ଶ୍ରେୟ ସେ ନିଜର ଆରାଧ୍ୟ ଶ୍ରୀରାମକୁ ଦେଉଥିଲେ। କିନ୍ତୁ ଆଜି ଆମେ ନିଜର ପରିଚୟ, ନିଜର ଡିଗ୍ରୀ, ଜାତି, ପ୍ରାନ୍ତ, ଭାଷା, ପଦ, ଷ୍ଟାଟସ୍, ପ୍ରାଇଜେସ୍, ଆୱାର୍ଡସ୍ ଏବଂ ରାଜନୈତିକ ଦାୟିତ୍ୱ ଆଦି ଆଧାରରେ ଦେଉଛୁ। ଏହା ନ ଦେଇ ଯଦି ଆମେ କେବଳ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ମା ଭାରତୀଙ୍କ ସୁପୁତ୍ର, ଧର୍ମ ସଂସ୍ଥାପନାର ସେବକ, ସଂସ୍କୃତି ରକ୍ଷକ, ହନୁମାନ ଭକ୍ତ, କେବଳ ଏକ ଭାରତୀୟ ହିନ୍ଦୁ ଭାବରେ ଦେଇପାରିବା କି? ଭଗବାନ ହନୁମାନ ନିଜେ ସଫଳ ସଂଗଠକ ଥିଲେ। ସମସ୍ତ ବନବାସୀ ସମାଜକୁ ଏକାଠି କରି ଲଙ୍କା ବିଜୟ କରିଥିଲେ। ସମସ୍ତଙ୍କ ମତକୁ ସମ୍ମାନ ଦେଉଥିଲେ। କିନ୍ତୁ ଆଜିକାଲି ଆମେ ସାମାନ୍ୟ ମତାନ୍ତର, ମନାନ୍ତରର ବିଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇଯାଉଛୁ। ଆମେ ନିଜର ଗ୍ରୁପ, ଗୁଟ ସବୁ ତିଆରି କରୁଛୁ, ନୂଆ ସଂସ୍ଥା ବନେଇ ଅଲଗା ଅଲଗା କାମ କରୁଛୁ। ଆମ ସମସ୍ତଙ୍କର ଦିଶା, କାର୍ଯ୍ୟର ଦିଶା ମଧ୍ୟ ଅଲଗା ହେଇଯାଉଛି। ଆମେ ପରସ୍ପରର ସହଯୋଗ ନ କରି, ସାମୂହିକ ନିର୍ଣ୍ଣୟ ନ ନେଇ, ଦିଗଭ୍ରମିତ ହୋଇ ସ୍ୱାର୍ଥ ସିଦ୍ଧି ପାଇଁ ଆମେ କାମ କରୁଛୁ, ଯାହାର ଲାଭ ବିରୋଧୀ ବିଚାରଧାରାର ଲୋକ, ରାକ୍ଷସୀ ପ୍ରବୃତ୍ତିର ଲୋକ ନେଉଛନ୍ତି। ହନୁମାନକୁ କୌଣସି ପଦପଦବୀର ମୋହ ନଥିଲା। ହୀରା, ମୋତି, ମାଣିକ୍ୟର ଲାଲସା ନଥିଲା। ସୀତା ମାତାଙ୍କ ଦ୍ୱାରା ପ୍ରଦତ୍ତ ମୋତିମାଲା ସେ ପ୍ରତ୍ୟେକ ନଗକୁ ଭାଗିକିରି ଦେଖୁଥିଲେ, ତା ଭିତରେ ପ୍ରଭୁ ରାମଙ୍କ ପ୍ରତିଛବି ଅଛି କି? ସେ ସୁଗ୍ରୀବ, ବିଭୀଷଣ ଏବଂ ସ୍ୱୟଂ ଶ୍ରୀରାମଙ୍କୁ ରାଜପଦରେ ଅଭିଷେକ କରିଥିଲେ। ସେ ଜଣେ କିଙ୍ଗ ମେକର ଥିଲେ। ତାଙ୍କର ଏକମାତ୍ର ଅଭିଲାଷା ଶ୍ରୀରାମଙ୍କ ଚରଣରେ ନିଜକୁ ନିୟୋଜିତ କରି ରାମ କାର୍ଯ୍ୟରେ ଦିନରାତ ଲାଗି ରହିବା। କିନ୍ତୁ ଆମେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବିଭିନ୍ନ ପଦ ପଦବୀ, ସମ୍ମାନ, ପୁରସ୍କାର, ଏମ୍ପି, ରାଜନୈତିକ ଲାଭ, ବିଭିନ୍ନ ସଂଗଠନର ଦାୟିତ୍ୱ ଆଦି ପ୍ରଲୋଭନ ପାଇଁ କାମ କରୁଛୁ। ରାମ କାଜ କରିବେ କୋ ଆତୁର, ଏହି ଅକ୍ଷୁଣ୍ଣ ଧ୍ୟେୟ ନିଷ୍ଠା ନିଜର ହୃଦୟରେ ପ୍ରଜ୍ୱଳିତ କରି ଶ୍ରୀରାମଙ୍କ କାର୍ଯ୍ୟ ଧର୍ମରକ୍ଷାକୁ ପ୍ରାଥମିକତା ଦେଉଥିଲେ। ଏହି ପ୍ରବଳ ଲକ୍ଷ୍ୟ ତାଙ୍କୁ ପ୍ରେରଣା ମଧ୍ୟ ଦେଉଥିଲା। ଆମ ସଂଘର ପ୍ରାର୍ଥନାରେ ମଧ୍ୟ ଏହି କଥା ପ୍ରତିପାଦିତ କରିଥାଏ। ପ୍ରଭୁ କାର୍ଯ୍ୟ କରିବା ସମୟରେ ଅନେକ ବାଧା, ସୁରସା, ସିଂହିକା, ଲଙ୍କିନୀ ରାକ୍ଷସୀ ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କ ନାମ ସ୍ମରଣ କରି ନିଜର ଅନ୍ତର୍ଶକ୍ତିକୁ ଜାଗ୍ରତ କରି ସେ ପ୍ରଖର ବୁଦ୍ଧିମତା ଦ୍ୱାରା ସମସ୍ତ ସଙ୍କଟକୁ ଦୂର କରିପାରିଥିଲେ। ରାଷ୍ଟ୍ର ଓ ଧର୍ମ କାର୍ଯ୍ୟ କଲା ସମୟରେ ଈଶ୍ୱରଙ୍କ ଆଶୀର୍ବାଦ ସର୍ବଦା ଆମ ସହିତ ରହିଥାଏ। ସମସ୍ୟା ଯେତେ ବଡ଼ ହେଲେ ବି ସଂଗଠନର ସାମୂହିକ ଶକ୍ତି ତାଠାରୁ ଅଧିକ ବୃହତ୍, ଏହି ବିଶ୍ୱାସ ଆମକୁ କରିବା ଉଚିତ। ହନୁମାନ ଅହଙ୍କାର ବିହୀନ ତଥା ପ୍ରଶଂସା ଓ ପ୍ରଚାରରୁ ଦୂରରେ ରହୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟର ସଫଳତା ନିଜର ସହଯୋଗୀମାନଙ୍କୁ ଦେଉଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ନାମ, ରାମ ନାମକୁ ଦେଉଥିଲେ। କିନ୍ତୁ ଆଜିକାଲି ଆମେ ହନୁମାନର ଅନୁୟାୟୀ ଆମ ନିଜର ପ୍ରଚାର, ନିଜର ସ୍ୱାର୍ଥ ସିଦ୍ଧି, ନିଜର ସେଲ୍ଫି, ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ନିଜର ପ୍ରଚାରରେ ଲାଗିଛୁ। ପ୍ରଶଂସା ଓ ପଦୋନ୍ନତି ଆଶାରେ କାର୍ଯ୍ୟ କରୁଛୁ। ଆମେ ରାମଦୂତ, ରାଷ୍ଟ୍ରଦୂତ, ମା ଭାରତୀଙ୍କ ସନ୍ଦେଶ ବାହକର ନିଜ କାର୍ଯ୍ୟ ଭୁଲି ଆତ୍ମପ୍ରଚାରରେ ଲାଗିଯାଉଛୁ। ଯେପରି ଭାବରେ ସେ ରାକ୍ଷସ ନଗରୀରେ ଧର୍ମବାନ ରାମ ଭକ୍ତ ବିଭୀଷଣକୁ ଖୋଜି ବାହାର କରିଥିଲେ, ସେହିପରି ଆମମାନଙ୍କୁ ଏକ କୁଶଳ ସଂଗଠକ ହୋଇ ସମାଜର ସଜ୍ଜନ ଶକ୍ତି, ଦେଶପ୍ରେମୀ ଲୋକମାନଙ୍କୁ ଖୋଜି ଆମ ସାଙ୍ଗରେ ମିଶାଇ ଆମର ଦେଶର କାର୍ଯ୍ୟରେ ଲଗାଇବା ପାଇଁ, ତାଙ୍କୁ କାର୍ଯ୍ୟକର୍ତ୍ତା ତିଆରି କରିବା ପାଇଁ ନିଶ୍ଚିତ। ଏହିସବୁ ଗୁଣ ହେତୁ ଭକ୍ତ ହନୁମାନଙ୍କୁ ପ୍ରଭୁ ଶ୍ରୀରାମ ଭଗବାନ ହନୁମାନଙ୍କ ପଦବୀ ଦେଇଥିଲେ। ସହସ୍ରବଜନ ତୁମରୋ ଯଶ ଗାਵਾ, ଅସ କହି ଶ୍ରୀପତି କଣ୍ଠ ଲଗାବା। ଆଜି ବି ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ କଥା, ଶ୍ରୀରାମଙ୍କ କାର୍ଯ୍ୟ, ଧର୍ମ ସ୍ଥାପନାର କାର୍ଯ୍ୟ ହୁଏ, ସେଠି କାଳଜୟୀ ଚିରଞ୍ଜୀବୀ ହନୁମାନ ସ୍ୱୟଂ ଉପସ୍ଥିତ ରହନ୍ତି। ଆସନ୍ତୁ, ଆଜି ହନୁମାନ ଜୟନ୍ତୀ ପାଳନ ଅବସରରେ ଆମେ ବି ଶ୍ରୀ ହନୁମାନଙ୍କ ଭଳି ବଳବାନ, ବୁଦ୍ଧିମାନ, ଅହଙ୍କାର ଶୂନ୍ୟ କିନ୍ତୁ ବିନମ୍ର ଏବଂ ହିନ୍ଦୁ ସଂଗଠନର ଲକ୍ଷ୍ୟ ପ୍ରତି ଅଟୁଟ ନିଷ୍ଠା ରଖି ନିତ୍ୟ କାର୍ଯ୍ୟ କରି କ୍ଷମତା ବୃଦ୍ଧି କରିବା ପାଇଁ ପ୍ରଭୁ ଶ୍ରୀରାମ ଓ ମା ଭାରତୀଙ୍କୁ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ହନୁମାନ ବନିବାର ପ୍ରକ୍ରିୟାରେ ନିଜର ଏକ କଦମ ଅଗ୍ରସର ହେବା। ଜୟ ମା ଭାରତୀ, ବନ୍ଦେ ମାତରମ୍, ଜୟ ଶ୍ରୀରାମ, ଜୟ ହନୁମାନ।